ବିରୋଧୀ ଦଳ ନେତାଙ୍କ ସ୍ୱାସ୍ଥ୍ୟାବସ୍ଥା ବହୁତ ଭଲ ଅଛି। ପ୍ରାୟ 50 ଦିନ ହେଇଗଲା ସେ ଭେଣ୍ଟିଲେଟରରୁ ବାହାରିଲେଣି, କିନ୍ତୁ ଆଇସିୟୁରେ ରଖାହେଇଛି। ଓରାଲି ବି ସିଏ ନେବା ଆରମ୍ଭ କରୁଛନ୍ତି, ଚାଲୁଛନ୍ତି, ବହୁତ ଭଲ ଅବସ୍ଥା ଅଛି, କିଛି ଅସୁବିଧା ନାହିଁ। ଡିସଚାର୍ଜ ବହୁତ ଜଲ୍ଦି ହେବେ, ଡିସଚାର୍ଜ ବହୁତ ଜଲ୍ଦି ଅଛି ହେଇଯିବେ। ଆଉ ଟିକିଏ ଷ୍ଟ୍ରେଙ୍ଥ ଆସିଗଲେ ବୋଧେ ହେଇଯିବେ, ଅଦରୱାଇଜ୍ ଏଇ ଯେଉଁ ବଢ଼ିଆ ଅଛନ୍ତି। ହଁ ସିଏ ବି ଅଛନ୍ତି, ସିଏ ତ ରୁମ୍ ଏୟାର୍ରେ ଅଛନ୍ତି, ମେଣ୍ଟେନ୍ କରୁଛନ୍ତି ସାଚୁରେସନ୍। ଆଉ ନା ଅକ୍ସିଜେନ୍ ସପୋର୍ଟ ନାହିଁ, ରୁମ୍ ଏୟାର୍ରେ ଅଛନ୍ତି। ଖାଲି ପ୍ରୋବ୍ଲେମ୍ ତାଙ୍କର ଥିଲା ଯେ ତାଙ୍କର ଟିକିଏ କିଡ଼ନୀ ଡିଜିଜ୍ ଥିଲା, ସେଇଟା ପାଇଁ ବି ଟ୍ରିଟମେଣ୍ଟ ଚାଲିଛି। ନାଇଁ ଡାୟାଲିସିସ୍ ଆରମ୍ଭ ହେଇନି ତାଙ୍କର। ବହୁତ ଭଲ ଅଛନ୍ତି ନେତା ଆଉ ଉପନେତା ଦୁଇ ଜଣ ଯାକ ଭଲ ଅଛନ୍ତି।